ଫେଲ୍ ମାରିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଜିଲ୍ଲା ଦାବିରେ ଆଜି ପଦ୍ମପୁର ଅଞ୍ଚଳ ବନ୍ଦ। ପଦ୍ମପୁର ଅଞ୍ଚଳର ଲୋକମାନଙ୍କ ଦୀର୍ଘ ଦିନର ପଦ୍ମପୁର ଜିଲ୍ଲାର ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ ପଦ୍ମପୁର ଉପନିର୍ବାଚନ ସମୟରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଡିସେମ୍ବର ସୁଦ୍ଧା ମିଳିଯିବ ବୋଲି କହିଥିଲେ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ବିଜେଡିକୁ ପଦ୍ମପୁରବାସୀ ପ୍ରବଳ ଭୋଟ ବର୍ଷା କରିବା ସହିତ ଜିତାଇ ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ବୋଲି ସବୁବେଳେ କହିଥାନ୍ତି ବିଜେଡି କର୍ମୀ। ହେଲେ କୁଆଡ଼େ ଗଲା ପ୍ରତିଶ୍ରୁତି ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ଆଜି ଝାରବନ୍ଧ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି। ତେବେ କେବେ ପଦ୍ମପୁରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ, ଦେଖିବାକୁ ବାକି ରହିଲା। ମୋର ନାଁ ହେଉଛି ହରିହର ସାହୁ, ପୂର୍ବତନ ଜିଲ୍ଲା ପରିଷଦ, ଝାରବନ୍ଧ ବ୍ଲକ। ରାଜ୍ୟ ସଭାପତି ହିସାବରେ ବିଜେଡି ସୁପ୍ରିମୋ ଯିଏ ଅଛନ୍ ନବୀନ ପଟ୍ଟନାୟକ, ସେ ଆସିକରି ଝାରବନ୍ଧ, ପାଇକମାଲ ଏବଂ ପଦମପୁରରେ ଘୋଷଣା କଲେ ଯେ ପଦମପୁର ଗୋଟେ ଜିଲ୍ଲାର ମାନ୍ୟତା ଦିଆଯିବ। ଯେହେତୁ ଏଇଟା ବାଇ ଇଲେକ୍ସନ୍ ଅଛେ ବେଲେ ଜିଲ୍ଲା ମୁଇଁ ଗୋଟେ ଦଳର ସଭାପତି ହିସାବରେ ମୁଇଁ ଏଇଟା ଘୋଷଣା କରୁଛେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଲେ ସେ ଜିତିଲା ପରେ, ବାଇ ଇଲେକ୍ସନ୍ ଜିତିଲା ପରେ ତିନି ଜାଗାକେ ଫେର୍ ଆସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରବନ୍ଧ ଆସିଲେ, ସେଇ ଗୋଟେ ଦିନରେ ପାଇକମାଲ ଏବଂ ପଦମପୁର ତିନି ଜାଗାରେ ଘୋଷଣା କଲେ ଯେ 2023 ଡିସେମ୍ବର ଶେଷ ସୁଦ୍ଧା ପଦମପୁର ଜିଲ୍ଲା ସାକାର ହେବ। କିନ୍ତୁ ଆମେ ଦେଖିଲୁ ଯେ କିଛି ଦିନ, ବୋଧେ 27 କି 28 ତାରିଖ, ମାନେ ଗୋଟେ ପ୍ରକାର ଆମେ ଜାଣିପାରିଲୁ ଯେ ବିଜୁ ଜନତା ଦଳର ଗୋଟେ ଯେନ୍ ପ୍ରକାର ବାନ୍ଧ ଫଟକା ଫୁଟିଲା, ସେଥିରେ ଆମେ ଜାଣିଲୁ ଯେ ଜିଲ୍ଲା ହେଇଗଲା। ଯାହା ବହୁତ ଖୁସିର କଥା, ଯାହା ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, ସେ କଥା ଆମେ ଭାବୁଥିଲୁ। କିନ୍ତୁ 2023 ଡିସେମ୍ବର ଶେଷ ବେଲକେ ଜଣା ପଡ଼ିଲା ଯେ ଜିଲ୍ଲା ନାଇଁ ହେ। ମୋର ପରିଚୟ ହେଲା, ମୁଇଁ ଝାରବନ୍ଦ ଗ୍ରାମର ଜଣେ ଅଧିବାସୀ ହେଁ। ଗୋଟେ ବାଇ ଇଲେକ୍ସନ୍ ଥିଲା, ସେଥିରେ ଆମର ଓଡ଼ିଶାର କଳିଙ୍ଗ ସମ୍ରାଟଙ୍କର ପୁତ୍ର, ଯିଏକି 24 ବରଷ ଓଡ଼ିଶା ଶାସନ ଗାଦିରେ ବସିଛନ୍, ଶ୍ରୀମାନ ନବୀନ ପଟ୍ଟନାୟକ ଜୀ ପଦମପୁର, ଝାରବନ୍ଦ ଆଉ ପାଇକମାଲ ତିନି ବ୍ଲକର ସାଧାରଣ ମିଟିଂରେ ସେ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ହିସାବରେ ତ ନାଇଁ କରିଥାଇ, ସେ ବିଜୁ ଜନତା ଦଳର ଅଧ୍ୟକ୍ଷ ହିସାବରେ ଘୋଷଣା କରିଥିଲେ। ଆଉ ଆମେ ସେଟାକେ ଗୋଟେ ମୁଖ୍ୟମନ୍ତ୍ରୀ ଏଇ ଜିନିଷଟା ଘୋଷଣା କରୁଛନ୍ ବୋଲିକିରି ଆମେ ଗଦଗଦ ହେଇଥିଲୁ। ମୋ ନାଁ ଶ୍ରୀ ଜଗଦୀଶ ସାହୁ, ରିଟାୟାର୍ଡ ଶିକ୍ଷକ, ଝାରବନ୍ଧ ବ୍ଲକ। ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର 31 ସୁଦ୍ଧା ପଦମପୁରକୁ ନିଶ୍ଚିତ ଭାବେ ଜିଲ୍ଲା ଘୋଷଣା କରିବି, ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟା ଘୋଷଣା କରିଥିଲେ। ଏବଂ ତାର ପରେ ପରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଧହୁଏ ଯେ ଯେଉଁ ଉପନିର୍ବାଚନ ହେଲା, ତାର ସଫଳତାକୁ ହାସଲ କରବାର୍ ଲାଗି ଏଇଟା ଗୋଟେ ବିକଳ୍ପ ଚିନ୍ତା ଏବଂ ପବ୍ଲିକକୁ ଗୋଟେ ନିରାଶାବାଦୀ ରୂପେ ପରିଗଣିତ କଲେ। ଝାରବନ୍ଧରୁ ସୋମନାଥ ବାଗଙ୍କ ରିପୋର୍ଟ, ବିଶେଷ ଖବର।